नमस्कार, सुप्रभात। मो ज्योतिर्विद डॉक्टर राज किशोर पाणी आपमान को स्वागत करुची भाग्य भविष्यत लाइफ को। दर्शक बंधु, आपमान को प्रश्न आपण मानक समस्या उपरे आमर कार्यक्रम भाग्य भविष्यत आपण मानक प्रश्न रहुची, समस्या रहुची, ताले स्क्रीन रे फ्लाश होतवा नंबर आपण हमको कॉल करंतु। कॉल करिया बेले आपण आपकर सठिक जन्म तारीख, जन्म समय एवं जन्म स्थान कहतु। दर्शक बंधु, जमती कि आपने जानते प्रत्येक दिन आम कि विषय उपर आलोचना करतमान समय बहुत उपर आलोचना करवाहिक दाम्पत्य सुख आपण को कमी मिल पार कौन अच्छी आपण जतक जुग बहुत समय आपण प्रश्न आसत कन्फ्यूजन क्रिएट होपर मन भितर के म्यारेज हम कमी लाइफ पार्टनर आपको मिल पारे लव मैरिज करेंगे कि आरेंज मैरिज आपको जतक अच्छी मैरिज पर कहीं अहेतुक विलंब हो मैरिज शेष मुहूर्त में कहीं भांगी जाए से सब जिनस को देखुं आलोचना करमी लाइफ पार्टनर आप चयस करेंगे से सब जिनस को देखुं लग्न रू कहीं लग्न आप स्वभाव आपंकर कमती रोच मोराल के पजिटिव डिसीजन नौ आपण आपकर फ्यूचर पर आपंकर मैरिज लाइफ पर कते बहुत पजिटिव रेस्पन्स आसूँ आपण आपंकर कथबार्ता आपण केालीन स्वभाव रखुं जानापी देखुं लग्न को एवं सेकेंड हाउस को केते सेविंग्स आपण करते सेविंग्स क्वालिटी आपण भितर अच्छी जहाँ भी कथबार्ता करते लोकों सहित आपण पॉजिटिव रोचे लोक केते एप्रिसीएट करपर कथबार्ता मध्यम केते आपण अटाच रोचे लोकों सहित एवं कथबार्ता मध्यम केते डिटाचमेंट आ से सब जिनस को विशेष भाव देखुं फोर्थ हाउस देखुं आपंकर मानसिक स्थिति मेंटल कंडीशन आपंकरमती अच्छी वर्तमान समय रे एवं मैरिज पर कमती रमती मेंटल कंफर्टेबिलिटी आसपार आपंक मैरिज लाइफ को लेकिन विशेष भाव देखुं फोर्थ हाउस आपंक मानसिक स्थिति को जस्टिफाए कै जदि फोर्थ हाउस बहुत भल कंडीशन अच्छी तेल बहुत भल मानसिक स्थिति आपंक रोचे एवं मैरिज पर जहाँ सहित आप मैरिज करतर जब फोर्थ हाउस पॉजिटिव प्लानेट रोच आपण सहित मैच करुच बहुत भल मैचिंग पार बहुत भल मानसिक स्थिति आपणकर सहित मैच कर पार अधिक शुभ ग्रह प्रभाव जब फोर्थ हाउस रोचे मानसिक स्थिति बहुत स्ट्रंग रमती शुक्र बुध बृहस्पति चंद्र जब फोर्थ हाउस पॉजिटिव अच्छा तेल बहुत भल मानसिक स्थिति आपंकर अच्छी जहाँ सहित मैरेज करार आपंकर प्रपोजाल आचिंग कर तांकर मध्य देखु फोर्थ हाउस शुक्र बुध बृहस्पति एवं चंद्र जदि स्ट्रंग है कि पोजीशन रखुं ताले बहुत भल आप प्रोसेस करूँ जहाँ भी लाइफ पार्टनर आप चॉइस करूँ बहुत पॉजिटिव हो पार आपण कितु देखु फोर्थ हाउस जहाँ भी स्थिति रोचे जहाँ भी ग्रह मान पोजीशन रोचे जो दशा चलुची जदि शुभ ग्रह दशा चलती ताले बहुत भल मानसिक स्थिति बहुत भल पारिवारिक सुख शांति आपण को मिल पार जमीक शुक्र सांसारिक सुखर कारक दशा चलती तेल बहुत भल आप मैरिज पर प्रोसेस करूँ मैरिज करूँ मैरिज लाइफ बहुत भल हो पार आपंकर जड़े कल जोड़ सहित कथ। हेलो, नमस्कार। नमस्कार, कहतु क्या जानवे चौरानबे समय कहत सकाल जन्मस्थान कौन तो? ढेंकानाल। कौन जाने हो चाहूँ सुनती है अपनों? विवाह या घर है ही पारु नहीं। अच्छा। इधर हब्बो और कौन भाई है ही पारु नहीं चाहती है प्रस्तावास्ती है कौन नहीं कहीं तो जाने हो चाहूँ। अच्छा अच्छा। ठीक अच्छे आज्ञा आप सब देखा बहुत आप जानक चाहते आप लग्न मीन लग्न जेहतु लग्न रोच मीन लग्न जल तत्व लग्न लग्नाधिपति बृहस्पति जेहतु एट हाउस बकरी अवस्था रोच प्रत्येक कार्य पिलार विलंब रोच जहाँ भी परिश्रम करवाई इच्छा रखुच्छी प्रफुल्ली पापार ना शेष मुहूर्त में भांगी जाब हो जा मैरेज पर आपंकर प्रश्न रोचे सेभेन्थ हाउस को फोकस करवा सेभेन्थ हाउस लॉर्ड बुध विवाह हाउस सेभेन्थ हाउस सेभेन्थ हाउस लॉर्ड बुध ट्वेल्थ हाउस शनि एवं मंगल प्रभाव रोचे पाप ग्रह प्रभाव रोचे सेभेन्थ हाउस लॉर्ड से मैरेज में अहेतुक विलंब हो जाहर कारग्रह स्वामी कारग्रह बृहस्पति आप जातक एट हाउस जेहेतु बकरी अच्छी आपड़ स्ट्रगल कर
ମ୍ୟାରେଜ୍ର ପ୍ରପୋଜାଲ୍ ଠିକ୍ ଭାବରେ ଆପଣଙ୍କ ପାଖକୁ ଆସିପାରୁନାହିଁ, ଯାହା ବି ଆପଣ ପ୍ରପୋଜାଲ୍ ଆସୁଛି ପ୍ରପର୍ଲି ପ୍ରୋସେସ୍ ହେଇପାରୁନାହିଁ, ଶେଷ ମୁହୂର୍ତ୍ତରେ ଭାଙ୍ଗି ଯାଉଛି। ଆପଣଙ୍କ ରାଶି ମଧ୍ୟ ରହୁଛି ବୃଷ ରାଶି, ଯେହେତୁ ରୋହିଣୀ ନକ୍ଷତ୍ର ବୃଷ ରାଶି ରହୁଛି ଆପଣଙ୍କର 4/2 ଚନ୍ଦ୍ରକେତୁର ଯୋଗ ରହୁଛି, ବହୁତ ସମୟରେ କନ୍ଫ୍ୟୁଜନ୍ କ୍ରିଏଟ୍ ହେଉଛି ମନ ଭିତରେ, ମାନସିକ ଅସ୍ଥିରତା ଲାଗିକି ରହୁଛି, ୟେସ୍ ନୋର କମ୍ବିନେସନ୍ ଅଧିକା ରହୁଛି, ଅଧିକା ଦ୍ୱନ୍ଦ୍ୱ ଆସୁଛି ପିଲାର ମନ ଭିତରେ, ଅପରଚ୍ୟୁନିଟିର ଫାଇଦା ପିଲା ମଧ୍ୟ ନେଇପାରୁନାହିଁ, ଅଧିକା ଷ୍ଟ୍ରଗଲ୍ କରୁଛି ବର୍ତ୍ତମାନ ସମୟରେ। ରାହୁ କେତୁର ଏକ୍ସିସ୍ରେ ପ୍ଲାନେଟ୍ ଆସୁଛନ୍ତି, ଆଂଶିକ କାଳ ସର୍ପଦୋଷ ମଧ୍ୟ ରହୁଛି ବର୍ତ୍ତମାନ ସମୟ, ରାହୁ ଦଶା କଣ୍ଟିନ୍ୟୁ କରୁଛି ବର୍ତ୍ତମାନ ସମୟ, ପିଲାର ମାନସିକ ସ୍ଥିତି ଠିକ୍ ରହୁନାହିଁ, ମେଣ୍ଟାଲ୍ କଣ୍ଡିସନ୍ ଏତେ ଠିକ୍ ନାହିଁ, ଅଧିକା ନେଗେଟିଭ୍ ରହୁଛି, ପ୍ରତ୍ୟେକ ସମୟରେ କିଛି ନା କିଛି ଷ୍ଟ୍ରେସ୍ କ୍ରିଏଟ୍ ହେଉଛି, ବର୍ତ୍ତମାନ ସମୟ ନେଗେଟିଭ୍ ଅଛି। ବିବାହ ପାଇଁ ଦେଖନ୍ତୁ ବହୁତ ଭଲ ରହିବ ସମୟ, ଆପଣଙ୍କର ମ୍ୟାରେଜ୍ ହେଇପାରିବ, ଆପଣଙ୍କର ଆଗକୁ ବହୁତ ଭଲ ସମୟ ଅଛି ମ୍ୟାରେଜ୍ ପାଇଁ। ଦେଖନ୍ତୁ 2022-2023 ଜୁଲାଇ ପରେ ପରେ 13 ଜୁଲାଇ 2023 ପରେ ପରେ ଆପଣଙ୍କ ମ୍ୟାରେଜ୍ ହେଇପାରିବ। ମ୍ୟାରେଜ୍ ପାଇଁ ଯାହା ବି ପ୍ରୋସେସ୍ କରୁଛନ୍ତି ଜାରି ରଖନ୍ତୁ, ଆଗକୁ ଆପଣଙ୍କ ମ୍ୟାରେଜ୍ ହେଇପାରିବ, କିନ୍ତୁ ମ୍ୟାରେଜ୍ ପାଇଁ ଯେହେତୁ ଅଧିକ ବିଳମ୍ବ ରହୁଛି, ଅଧିକା ନେଗେଟିଭ୍ ପ୍ରଭାବ ରହୁଛି, ରୁଦ୍ରାଭିଷେକ ଗୋଟେ କରନ୍ତୁ ବର୍ତ୍ତମାନ ସମୟରେ, ବିଶେଷ କରି ଗୌରୀ ମନ୍ତ୍ରକୁ ସମ୍ପୂର୍ଣ୍ଣ କରନ୍ତୁ ଅଷ୍ଟାଧ୍ୟାୟୀରେ। ହେ ଗୌରୀ ଶଙ୍କରାର୍ଦ୍ଧାଙ୍ଗୀ ଯଥାତ୍ତମ ଶଙ୍କର ପ୍ରିୟା ତଥା ମାମ କୁରୁ କଲ୍ୟାଣୀ କାନ୍ତା କାନ୍ତା ସୁଦୁର୍ଲଭାମ, ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ କରନ୍ତୁ ଅଷ୍ଟାଧ୍ୟାୟୀରେ। ବହୁତ ଶୀଘ୍ର ମ୍ୟାରେଜ୍ ହେବ, ବହୁତ ଭଲ ମ୍ୟାରେଜ୍ ପାର୍ଟନର ମିଳିପାରିବ ଆପଣଙ୍କୁ। ମ୍ୟାରେଜ୍ ପାଇଁ ଫ୍ୟୁଚର ପାଇଁ ଗୋଟେ ପ୍ରତିକାର ମଧ୍ୟ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସାଫାୟର୍ ପିନ୍ଧନ୍ତୁ, ଆପଣଙ୍କ ମ୍ୟାରେଜ୍ ଲାଇଫ୍ ପାଇଁ, ଆପଣଙ୍କର ଫ୍ୟୁଚର ପାଇଁ ବହୁତ ପଜିଟିଭ୍ ରହିବ। ବ୍ଲାକ୍ କଲର୍ ଏବଂ ରେଡ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ, ଗ୍ରୀନ୍ କଲର୍, ହ୍ୱାଇଟ୍ କଲର୍, ୟେଲୋ କଲର୍ ଏବଂ ସିଲଭର୍ କଲର୍କୁ ଅଧିକ ୟୁଜ୍ କରନ୍ତୁ। ମାନସିକ ଅସ୍ଥିରତା ପ୍ରତ୍ୟେକ ସମୟରେ ଆପଣଙ୍କୁ ଲାଗିକି ରହୁଛି, ମେଣ୍ଟାଲ୍ କଣ୍ଡିସନ୍ ଅଧିକା ନେଗେଟିଭ୍ ରହୁଛି। ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ବ୍ଲୁ ମୁନ୍ ପିନ୍ଧନ୍ତୁ, ମାନସିକ ସ୍ଥିରତା ପାଇଁ ଏବଂ ଆପଣଙ୍କର ଫ୍ୟୁଚର ପାଇଁ ବହୁତ ପଜିଟିଭ୍ ରହିବ। ଆଉ ଜଣେ କଲର୍ ଜୁଡ଼ିଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ, ଆଜ୍ଞା କୁହନ୍ତୁ, କାହା ବିଷୟରେ ଜାଣିବେ? ହ୍ୟାଲୋ, ଶୁଣିପାରୁଛି? ଆଜ୍ଞା କୁହନ୍ତୁ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି? ଆଚ୍ଛା କୁହନ୍ତୁ, ପୁଅଙ୍କ ଜନ୍ମ ତାରିଖ 23 September 2012 ସମୟ କୁହନ୍ତୁ। ସମୟ 4:35 ଅପରାହ୍ନ। ଜନ୍ମସ୍ଥାନ କୁହନ୍ତୁ। ଅଙ୍ଗୁଳ। କଣ ଜାଣିବାକୁ ଚାହୁଁଛନ୍ତି ପୁଅଙ୍କ ବିଷୟରେ ଆପଣ? 4:23 ଠିକ କୁହନ୍ତୁ। ଆଜ୍ଞା ଠିକ କହୁଛନ୍ତି, 4:23। ଜନ୍ମସ୍ଥାନ ଅନୁଗୁଳ। କଣ ଜାଣିବେ ପୁଅଙ୍କ ବିଷୟରେ ଆପଣ? ଆଚ୍ଛା କଣ ପଢୁଛି ବର୍ତ୍ତମାନ ପିଲା? ଠିକ ଅଛି ଆଜ୍ଞା, ଆପଣ ଘର ସବୁ ଦେଖିବା, ଲଗ୍ନ ଆପଣଙ୍କର କୁମ୍ଭ ଲଗ୍ନ, ଯେହେତୁ କୁମ୍ଭ ଲଗ୍ନ ରହୁଛି ଆପଣଙ୍କର ବାୟୁତତ୍ତ୍ୱ ଲଗ୍ନ, ଟେକ୍ନିକାଲି ଅଧିକା ଷ୍ଟ୍ରଙ୍ଗ ରହିବ ପିଲା। ଲଗ୍ନାଧିପତି ଶନି ଭାଗ୍ୟସ୍ଥାନରେ ଉଚ୍ଚ ଅଛି, ମଙ୍ଗଳ ସହିତ କଞ୍ଜକ୍ସନ୍ କରୁଛି, ମଙ୍ଗଳ ଶନିର କଞ୍ଜକ୍ସନ୍ ବହୁତ ଭଲ ଯୋଗ ରହୁଛି ଟେକ୍ନିକାଲ ସେକ୍ଟରକୁ ଯିବା ପାଇଁ, ଇଞ୍ଜିନିୟରିଂ ଲାଇନ୍ରେ ଏଜୁକେସନ୍ କରିବା ପାଇଁ ବହୁତ ଭଲ ଯୋଗ ରହୁଛି। କିନ୍ତୁ ଆପଣଙ୍କ ରାଶି ରହୁଛି ଧନୁରାଶି, ଯେହେତୁ ପୂର୍ବାଷାଢ଼ା ନକ୍ଷତ୍ର ଧନୁରାଶି ରହୁଛି ଆପଣଙ୍କର 20/9 ଧନୁରାଶିର ଲର୍ଡ ବୃହସ୍ପତି, ଏଜୁକେସନ୍ କାରକଗ୍ରହ ବୃହସ୍ପତି ଆପଣ ଘରସ୍କୋପରେ ଯେହେତୁ 4th ହାଉସ୍ରେ କେତୁ ସହିତ କଞ୍ଜକ୍ସନ୍ କରୁଛି, ବହୁତ ଭଲ ପିଲା, ବହୁତ ଭଲ ମେଣ୍ଟାଲିଟିର ପିଲା ରହୁଛି। ଆପଣଙ୍କ ଜାତକରେ ମଧ୍ୟ ବୁଧାଦି ଯୋଗ ରହୁଛି, ବୁଧ ସୂର୍ଯ୍ୟର କଞ୍ଜକ୍ସନ୍ ହେଉଛି, ବିଶେଷ କରି ଦେଖନ୍ତୁ ଟେକ୍ନିକାଲ ସେକ୍ଟରକୁ ଯିବା ପାଇଁ ବହୁତ ଭଲ ଯୋଗ ରହୁଛି ଜାତକରେ। ଅଧିକା ସ୍ୱାଭିମାନୀ ରହୁଛି ପିଲା, ଅନ୍ୟକୁ ସାହାଯ୍ୟ କରିବା, ଅନ୍ୟକୁ ସମ୍ମାନ କରିବା ପିଲାର ମନ ଭିତରେ ଅଧିକା ରହୁଛି। ମାନସିକ ସ୍ଥିତି ମଧ୍ୟ ବହୁତ ଭଲ ରହୁଛି, କିନ୍ତୁ ଅଧିକା ଫିକିଲ୍ ହେଇଯାଉଛି, ମାନସିକ ଅସ୍ଥିରତା ଅଧିକା ରହୁଛି, ପ୍ରପର୍ଲି କନ୍ସେନ୍ଟ୍ରେଟ୍ କରିପାରୁନାହିଁ, କନ୍ସେନ୍ଟ୍ରେସନ୍ ରଖିପାରୁନାହିଁ ପଢ଼ାପଢ଼ିରେ, ଅଧିକା ଫିକିଲ୍ ଅଛି ପିଲା। ବର୍ତ୍ତମାନ ସମୟ ଯଦି ଦେଖିବା ଶୁକ୍ରରେ ବୃହସ୍ପତି ଚାଲିଛି, ଆଗକୁ ବହୁତ ଭଲ ସମୟ ଅଛି, ଏଜୁକେସନ୍ ଉତ୍ତରୋତ୍ତର ଉନ୍ନତି କରିପାରିବ ପିଲା। 9 March 2022 ପରେ ପରେ ବହୁତ ଭଲ ସମୟ ଅଛି, ଯାହା ବି ବର୍ତ୍ତମାନ ସମୟ ଅଛି ଆଗକୁ ବହୁତ ଭଲ ସମୟ ଆସିବ, ପିଲା ଫ୍ୟୁଚର୍ରେ ବହୁତ ଭଲ ସକ୍ସେସ୍ ହେଇପାରିବ।
ଯେହେତୁ ଏଜୁକେସନ୍ର କାରାଗ୍ରହ ବୃହସ୍ପତି ଆପଣଙ୍କ ଜାତକରେ ବହୁତ ଷ୍ଟ୍ରଙ୍ଗ୍ ଅଛି, ବହୁତ କମ୍ ପଢ଼ିକି ଅଧିକା ମେମୋରାଇଜ୍ କରିପାରିବ ପିଲା, ବହୁତ ଭଲ ଗ୍ରାସ୍ପିଂ ପାୱାର ରହୁଛି। କିନ୍ତୁ ଗୋଟେ ପ୍ରତିକାର ମଧ୍ୟ କରନ୍ତୁ ଫ୍ୟୁଚର୍ ପାଇଁ ପିଲାର ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ବ୍ଲୁ ମୁନ୍ ପିନ୍ଧନ୍ତୁ ମାନସିକ ସ୍ଥିରତା ପାଇଁ ଏବଂ କନ୍ସେନ୍ଟ୍ରେସନ୍ ପାଇଁ, ବହୁତ ପଜିଟିଭ୍ ରହିବ। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ୍ କରନ୍ତୁ, ଗ୍ରୀନ୍ କଲର୍, ହ୍ୱାଇଟ୍ କଲର୍, ସିଲ୍ଭର୍ କଲର୍ ଏବଂ ୟେଲୋ କଲର୍କୁ ଅଧିକା ୟୁଜ୍ କରନ୍ତୁ। ପ୍ରତ୍ୟେକ ସୋମବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାନ୍ତୁ ପିଲାର ନାମଗୋତ୍ରରେ। 27ଟି ଧୂପ ମଧ୍ୟ ପିଲାର ନାମଗୋତ୍ରରେ ସର୍ବବାଧା ବିନିର୍ମୁକ୍ତ ଧନଧାନ୍ୟ ସୁତାନ୍ୱିତ ମନୁଷ୍ୟମତ୍ ପ୍ରସାଦହୀନ ଭବିଷ୍ୟତି ନ ସଂଶୟ ଏ ମନ୍ତ୍ରରେ 27ଟି ଧୂପ ପିଲାର ନାମଗୋତ୍ର ଚଢ଼ାନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି ପିଲାର, ବହୁତ ଭଲ ସକ୍ସେସ୍ ପାଇପାରିବ ପିଲା। ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି ଆପଣଙ୍କ ହରୋସ୍କୋପ୍ରେ କ'ଣ ଯୋଗ ଅଛି ବିବାହ ପାଇଁ ଦେଖୁଛନ୍ତି। ଆଉ ଜଣେ କଲର୍ ଜଣଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ଆଜ୍ଞା କୁହନ୍ତୁ। ମୁଁ ଶଶିଭୂଷଣ ପରିଡ଼ା କହୁଛି ଯାଜପୁର। ଆଚ୍ଛା କୁହନ୍ତୁ, କାହା ବିଷୟରେ ଜାଣିବେ ଆପଣ? ପୁତ୍ରା ବିଷୟରେ ଟିକେ ଜାଣିବା ଚାହୁଁଛନ୍ତି, ବାହାଘର ବିଷୟରେ। କୁହନ୍ତୁ ଜନ୍ମ ତାରିଖ। 21/10/1983। 21 ଅକ୍ଟୋବର 1983। ସମୟ କୁହନ୍ତୁ। ସମୟ 4:48 ଅପରାହ୍ନ। ଜନ୍ମସ୍ଥାନ କୁହନ୍ତୁ। କୁଜଙ୍ଗ। କଣ ଜାଣିବାକୁ ଚାହୁଁଛନ୍ତି ଆପଣ? ବାହାଘର ତ ଟିକେ। ଆଚ୍ଛା ଆଚ୍ଛା ଠିକ୍ ଅଛି ଆଜ୍ଞା, ଆପଣଙ୍କ ଘର ସବୁ ଦେଖିବା। ଆପଣଙ୍କ ଲଗ୍ନ ମୀନ ଲଗ୍ନ ଏବଂ ମୀନ ରାଶି ଆପଣଙ୍କର, ଯେହେତୁ ଆପଣଙ୍କ ରେବତୀ ନକ୍ଷତ୍ର ମୀନ ରାଶି ରହୁଛି 27/12। ମୀନ ରାଶିର ଲର୍ଡ଼ ବୃହସ୍ପତି ଭାଗ୍ୟ ସ୍ଥାନରେ କେତୁ ସହିତ କଞ୍ଜେକ୍ସନ୍ କରୁଛି। ଆପଣଙ୍କ ରାଶି ମଧ୍ୟ ରହୁଛି ମୀନ ରାଶିର ଲର୍ଡ଼, ଯେହେତୁ ବୃହସ୍ପତି ଭାଗ୍ୟ ସ୍ଥାନରେ ଧର୍ମ ସ୍ଥାନରେ ପସନ୍ଦ ହେଉଛି, ବହୁତ ଭଲ ଭାଗ୍ୟର ସପୋର୍ଟ ଆପଣଙ୍କୁ ମିଳିପାରିବ। କିନ୍ତୁ ଯେହେତୁ ବର୍ତ୍ତମାନ ସମୟରେ ନେଗେଟିଭ୍ ଚାଲିଛି ଆପଣଙ୍କର ଚନ୍ଦ୍ରରେ ବୃହସ୍ପତିରେ ଶୁକ୍ର ଚାଲିଛି, ଶୁକ୍ର ମଙ୍ଗଳ ସହିତ କଞ୍ଜେକ୍ସନ୍ କରୁଛି, 6th ହାଉସ୍ରେ ପସନ୍ଦ ହେଉଛି, ପ୍ରତ୍ୟେକ ସମୟରେ କିଛି ନା କିଛି ଷ୍ଟ୍ରଗଲ୍ କରୁଛି ପିଲା, କିଛି ନା କିଛି ବିଳମ୍ବ ରହୁଛି ପାଇବା ପାଇଁ। ମ୍ୟାରେଜ୍ ପାଇଁ ଜାଣିବାକୁ ଚାହୁଁଛନ୍ତି 7th ହାଉସ୍କୁ ଫୋକସ୍ କରିବା। 7th ହାଉସ୍ର ଲର୍ଡ଼ ବୁଧ 7th ହାଉସ୍ର ଉଚ୍ଚ ଅଛି, ବହୁତ ଷ୍ଟ୍ରଙ୍ଗ୍ ଅଛି। ଘରଟ ଉତ୍ତର ପୂର୍ବ ଦିଗରେ ପିଲାର ମ୍ୟାରେଜ୍ ହେବ, ମ୍ୟାରେଜ୍ ପାର୍ଟନର୍ ମଧ୍ୟ ବହୁତ ଭଲ ସ୍ୱଭାବର ଆପଣଙ୍କୁ ମିଳିପାରିବେ, ଯେହେତୁ ସ୍ତ୍ରୀ କାରାଗ୍ରହ ଆପଣଙ୍କର ଶୁକ୍ର ମଙ୍ଗଳ ସହିତ କଞ୍ଜକ୍ସନ୍ କରୁଛି। ଅଧିକା ଷ୍ଟ୍ରେଟ୍ ଫର୍ୱାର୍ଡ଼ ରହିବେ ଆପଣଙ୍କ ମ୍ୟାରେଜ୍ ପାର୍ଟନର୍, କିନ୍ତୁ ବର୍ତ୍ତମାନ ସମୟ ଆପଣଙ୍କ ମ୍ୟାରେଜ୍ ପାଇଁ କିଛି ନା କିଛି ବିଳମ୍ବ ରହୁଛି, ଆଗକୁ ଆପଣଙ୍କ ମ୍ୟାରେଜ୍ ହୋଇପାରିବ। ମ୍ୟାରେଜ୍ର ସମୟ ରହୁଛି ଆପଣଙ୍କୁ 2023 ଅଗଷ୍ଟ ପରେ ପରେ 20 ଅଗଷ୍ଟ 2023 ପରେ ପରେ ଆପଣଙ୍କୁ ମ୍ୟାରେଜ୍ ହୋଇପାରିବ। କିନ୍ତୁ ମ୍ୟାରେଜ୍ ପାଇଁ ଗୋଟେ ପ୍ରତିକାର କରନ୍ତୁ, କାହିଁକିନା ଶନିର ପ୍ରଭାବ ରହୁଛି ମ୍ୟାରେଜ୍ ହାଉସ୍ ଉପରେ। ସେଥିପାଇଁ ବର୍ତ୍ତମାନ ସମୟରେ ଗୋଟେ ଚଣ୍ଡୀ ପୂଜା କରନ୍ତୁ, ବିଶେଷ କରି ପତ୍ନୀ ମନର ମାମ ଦେହି ମନବୃତ୍ତାନୁସାରିଣୀ ତାରିଣୀ ଦୁର୍ଗ ସଂସାରମ ସାଗର ଶିକୁଲୋଦ୍ଭବାମ ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ କରନ୍ତୁ ସପ୍ତଶତୀ ଚଣ୍ଡୀରେ। ବହୁତ ଶୀଘ୍ର ମ୍ୟାରେଜ୍ ହେବ, ବହୁତ ଭଲ ମ୍ୟାରେଜ୍ ପାର୍ଟନର୍ ମିଳିପାରିବେ ଆପଣଙ୍କୁ। ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସାଫାୟାର୍ ପିନ୍ଧନ୍ତୁ, ଆପଣଙ୍କ ମ୍ୟାରେଜ୍ ଲାଇଫ୍ ପାଇଁ, ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ପଜିଟିଭ୍ ରହିବ। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ, ଗ୍ରୀନ୍ କଲର୍, ହ୍ୱାଇଟ୍ କଲର୍, ୟେଲୋ କଲର୍କୁ ଅଧିକା ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ମ୍ୟାରେଜ୍ ଲାଇଫ୍ ଅଛି ଆପଣଙ୍କର। ଆଉ ଜଣେ କଲର୍ ଜୁଡ଼ିଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ ସାର୍ ନମସ୍କାର। ନମସ୍କାର କୁହନ୍ତୁ, କାହା ବିଷୟରେ ଜାଣିବେ? କୁହନ୍ତୁ ଝିଅଙ୍କ ଜନ୍ମ ତାରିଖ। କଣ ଜାଣିବାକୁ ଚାହୁଁଛନ୍ତି ଝିଅଙ୍କ ବିଷୟରେ ଆପଣ? ସେ ପାଠ ଭଲ ପଢୁଥିଲା, ଏବେ ଆଉ ପାଠ ପ୍ରତି ଆଉ ଜମା ଧ୍ୟାନ ନାହିଁ, ପାଠ ପଢୁନି, କ'ଣ କେମିତି ପଢିବ? ଆଚ୍ଛା ପଢିବ କି ନାହିଁ? ଆଚ୍ଛା ଆଚ୍ଛା ଠିକ୍ ଅଛି ଆଜ୍ଞା, ହରୋସ୍କୋପ୍ ଦେଖିବା। ଏଜୁକେସନ୍ ପାଇଁ ଆପଣ ଅଧିକା ଚିନ୍ତା କରୁଛନ୍ତି, ପିଲାର କ୍ୟାରିୟର୍ କେମିତି ରହିବ ଆପଣ ଜାଣିବାକୁ ଚାହୁଁଛନ୍ତି। ଆପଣଙ୍କ ଲଗ୍ନ ସିଂହ ଲଗ୍ନ, ଯେହେତୁ ଲଗ୍ନ ରହୁଛି ସିଂହ ଲଗ୍ନ, ଲଗ୍ନାଧିପତି ସୂର୍ଯ୍ୟ ଆପଣଙ୍କ ହରୋସ୍କୋପ୍ରେ 8th ହାଉସ୍ରେ ବୃହସ୍ପତି ବୁଧ ଏବଂ ମଙ୍ଗଳ ସହିତ କଞ୍ଜକ୍ସନ୍ କରୁଛି। ବୁଧ ଏବଂ ମଙ୍ଗଳ ବୃହସ୍ପତି ଅସ୍ତ ରହୁଛି, ପଢ଼ାପଢ଼ି କରୁଛି କିନ୍ତୁ ବହୁତ ଶୀଘ୍ର ମନେ ରଖିପାରୁନାହିଁ, ଷ୍ଟ୍ରଗଲ୍ କରୁଛି, କନ୍ସେନ୍ଟ୍ରେସନ୍ ମଧ୍ୟ ଅଭାବ ରଖୁଛି, ଅଧିକା ଫିକିଲ୍ ରହୁଛି ପିଲା, ଅଧିକା ଷ୍ଟ୍ରେଟ୍ ଫର୍ୱାର୍ଡ଼ ରହୁଛି ମଧ୍ୟ।
मानसिक स्थिरता लागिकी रहुची पिलार राशि हूँ कर्कट राशि पुष्या नक्षत्र कर्कट राशि पिलार आठ बै चार जेहेतु कर्कट राशि रोच कर्कट राशि लॉर्ड चंद्र ट्वेल्थ हाउस पोजिशन रखुच्छी अधिका मानसिक अस्थिरता लागिकी रहुची पिलार राशि बर्तमान दशा चलती बुध दशा बुध मेमोर काराग्रह ग्राफसींग काराग्रह जहाँ भी पढ़ुची मन रखी पारना किंतु अधिका ओवर कन्फिडेन्स आसी जाऊँगी से कन्फिडेन्सली पढ़ी पार नहीं बर्तमान समय किसी ना कि स्ट्रगल करुच्ची किंतु आगक पढ़ी पार 2022 मे पर 28 मे 2022 परे परे बहुत भल समय अच्छे किंतु पिलार एजुकेशन मध्यम धरण रोच कहीं बुध अस्त अच्छी बृहस्पति मध्य अस्त रोचे से गोटे प्रतिकार करूँ राइट हैंड लिटिल फिंगर गोटे ब्लू मून पिंधातु ब्लाक कलर को टोटाली एवोड करूँ ह्वैट कलर येलो कलर एवं ग्रीन कलर को अधिक यूज करूँ विशेषकर देखु कमर्स फिल्ड को पिला जापर एजुकेशन कर किंतु एजुकेशन क्षेत्र में अधिका स्ट्रगल कर पिला कहीं बृहस्पति एजुकेशन काराग्रह बुध मेमोर काराग्रह अस्त रोचे स्ट्रगल हम प्रत्येक सोमवार दिन शिवलिंग में कंच क्षीर चढ़ातु आपको नामकृत सतैश दुब मध्य सर्वबाधा प्रसमंडम त्रैलोक्ये साखिलेश्वरी एव मेव तया कार्यम मस्मत वैर विनाशनम ए मंत्र सतैश दुब चढ़ातु पिलार नामकृत में बहुत भल फ्यूचर रिलार बहुत भल पढ़ी पार फ्यूचर पिला आउ जड़े कल जोड़ सहित कथा हेलो हाँ सर नमस्कार नमस्कार कौन तो काबिस जानिबे मैं जगतसिंहपुर कहतली अच्छा कौन तो हाँ सर पुओ विषय टिके जानिया जों जे पुओ टिके दुष्ट हो जी अच्छा पुओ को जन्म तारीख कौन तो जन्म तारीख जनवरी 25 सर 2013 मसिया 25 जनवरी 2013 अज्ञा जन्म समय कौन तो सकाळ 5:13 रे सकाळ 5:13 आज्ञा जन्मस्थान कोन तो माने जन्मस्थान सर 5:11 जन्म समय सकाळ हेले केत तारिख रहूची सकाळ हेले 26 तारिख होबो ठीक कहउचंती आज्ञा आज्ञा जन्मस्थान कोन तो बालीकुदा कोन जणया चाहउचंती आपण सर पिला टिके दुष्ट होची तर भविष्य विषय रे पाठ पढा टिके मन दउनी अच्छा अच्छा दुष्ट होची ठीक अछि आज्ञा आपन कर सब देखिबा एजुकेशन को नेकी आपण अधिका चिंता करचंती पिलार फ्यूचर केमती रहइबो जाने को चाहउचंती आपन को लग्न धनु लग्न रहउची लग्नाधिपति बृहस्पति आपन घरस्कोप रे जेतु 6th हाउस रे बकरी अछि जेतु लग्न रहउची धनु लग्न राशि मध्य रहउची मिथुन राशि अधिका एथिकल पिला रहउची अधिका सात्विक स्वभाव रोच पिलार जहाँ भी करुच्ची पिला बहुत पॉजिटिव करुच्ची लाइफ रे मध्य जहाँ भी डिसन नब पॉजिटिवली नहीं पार किंतु वर्तमान समय जेहेतु चंद्र दुर्बल रोच पिलार 7th हाउस चंद्र पोजिशन नौ शनि प्रभाव रोच चंद्र उपर से मानसिक अतिरिक्त रोचे प्रपरली पढ़ी पारना फिकिल हो जाऊँ पिला किंतु आग को बहुत भल पढ़ी पार कहीं एजुकेशन काराग्रह बृहस्पति आप बहुत स्ट्रंग अच्छी एवं नवांश रे सूर्य सहित कंजक्शन करुच्ची बहुत स्ट्रंग अच्छी पिलार हरस्कोप बहुत भल सर्विस फ्यूचर कर बुध एवं सूर्य कंजक्शन हो सेकेंड हाउस सूर्यपुत्र कंजक्शन हो बुधादित जो पिलार जातक क्रिएट होधिका टेक्निकाली स्ट्रंग रिला अधिका स्वाभिमानी रन को सम्मान करवा अन्न को साधिका परोपकारी नेचर रोच मन भितर प्रत्येक समय जस्टिस रखा समस्त सहित न्याय कर पिलार फ्यूचर बहुत भल अच्छे आगक मध्य बहुत भल पढ़ी पार विद्या क्षेत्र में उत्तरोत्तर उन्नति पिला करी 16 June 2022 पर बहुत भल समय किंतु वर्तमान समय शनि बुध चलती से स्ट्रगल करोटे प्रतिकार आप करूँ राइट हैंड लिटिल फिंगर पिला को गोटे पाना पिंधातु पिलार फ्यूचर पर पिलार एजुकेशन बहुत पॉजिटिव ब्लैक कलर को टोटाली एवोड करूँ रेड कलर को मध्य टोटाली एवोड करूँ ग्रीन कलर व्हाइट कलर येलो कलर को अधिक यूज करूँ बहुत भल फ्यूचर अच्छी बहुत भल सक्सेस पाई पिला तो दर्शक बंधु वर्तमान समय ही गोटे ब्रेक रो ब्रेक पर आलोचना जारी रखिबा ब्रेक पर स्वागत दर्शक बंधु आलोचना करचंती आपन हॉरोस्कोप रे कौन जगरोची विवाह पाई
ଦେଖୁଛନ୍ତି ବିଶେଷ କରି ଲଗ୍ନକୁ, କାହିଁକିନା ଲଗ୍ନ ଆପଣଙ୍କର ସ୍ୱଭାବ, ଆପଣ କେମିତି ଡିସିସନ୍ ନେଉଛନ୍ତି, ଆପଣ କେମିତି ବ୍ୟକ୍ତି ବିଶେଷ, କେମିତି ଆପଣଙ୍କର କ୍ୟାରେକ୍ଟର ରହୁଛି ଦେଖିବା ପାଇଁ ଲଗ୍ନକୁ ଦେଖୁଛନ୍ତି, ବିଶେଷ ଭାବରେ ଆଲୋଚନା କରିଥିଲେ। ସେକେଣ୍ଡ ହାଉସ୍ ମଧ୍ୟ ଆପଣଙ୍କର ପରିବାର ସ୍ଥାନ, ପାରିବାରିକ ସ୍ଥିତି ଆପଣଙ୍କର କେମିତି ରହୁଛି, କେମିତି କେତେ ସଂସ୍କାରିତ ପରିବାର ଆପଣଙ୍କର, କେମିତି ସମ୍ପର୍କ ରହୁଛି ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ, ପରିବାର ଆପଣଙ୍କ ସହିତ। ଫୋର୍ଥ ହାଉସ୍କୁ ମଧ୍ୟ ଦେଖିବା, ଫୋର୍ଥ ହାଉସ୍ ଆପଣଙ୍କ ମାନସିକ ସ୍ଥିତି, ମେଣ୍ଟାଲ କଣ୍ଡିସନ୍ ଆପଣଙ୍କର କେମିତି ଅଛି, କେତେ ପଜିଟିଭ୍ ରହୁଛନ୍ତି ଆପଣ, କେତେ ହ୍ୟାପିନେସ୍ ରହୁଛି ଆପଣଙ୍କ ଭିତରେ, ପାରିବାରିକ ସୁଖ ଶାନ୍ତିକୁ ନେଇକି କେତେ ପଜିଟିଭ୍ ରହୁଛି, ଡୋମେଷ୍ଟିକ୍ ହ୍ୟାପିନେସ୍ ଆପଣଙ୍କୁ କେମିତି ମିଳିପାରୁଛି। ସେଥିପାଇଁ ଫୋର୍ଥ ହାଉସ୍କୁ ବିଶେଷ କରି ଦେଖିବା ଦରକାର, କେତେ ଶୁଭ ପ୍ରଭାବ ରହୁଛି ଆପଣଙ୍କର ଫୋର୍ଥ ହାଉସ୍ରେ। ଯଦି ଫୋର୍ଥ ହାଉସ୍ରେ ଅଧିକା ଶୁଭ ପ୍ରଭାବ ରହୁଛି ତାହେଲେ ବହୁତ ଭଲ, ଆପଣଙ୍କର ମାନସିକ ଶାନ୍ତି ରହିବ, ମାନସିକ ସ୍ତରରେ ଅଧିକା ଷ୍ଟ୍ରଙ୍ଗ୍ ରହିବେ ଆପଣ, ମେଣ୍ଟାଲି ଅଧିକା ଷ୍ଟ୍ରଙ୍ଗ୍ ରହିବେ। କିନ୍ତୁ ଯଦି ଫୋର୍ଥ ହାଉସ୍ରେ ଅଧିକା ପାପଗ୍ରହଙ୍କ ପ୍ରଭାବ ରହୁଛି, ଯେମିତିକି ମଙ୍ଗଳ, ଶନି, ସୂର୍ଯ୍ୟ, ରାହୁ, କେତୁ, ଯଦି ଫୋର୍ଥ ହାଉସ୍ରେ କିଛି ନେଗେଟିଭ୍ କଞ୍ଜକ୍ସନ୍ ବନୁଛି ତାହେଲେ ଆପଣ ଷ୍ଟ୍ରଗଲ୍ କରିବେ, ମେଣ୍ଟାଲି ସ୍ଥିତି ଆପଣଙ୍କର ଠିକ୍ ରହିବ ନାହିଁ। ବହୁ ସମୟରେ କିଛି ନା କିଛି ଡିସିସନ୍ ଆପଣ ନେଇଯିବେ, ବହୁ ସମୟରେ ଆପଣ ଆପଣଙ୍କ ମାନସିକ ସ୍ଥିତି ଯୋଗୁଁ କିଛି ନା କିଛି ଷ୍ଟ୍ରଗଲ୍ କରିବେ ଲାଇଫ୍ରେ, ପ୍ରତ୍ୟେକ ସମୟରେ କିଛି ନା କିଛି ଅଶାନ୍ତି ମନ ଭିତରେ ଲାଗିକି ରହିବ। ସେଥିପାଇଁ ଦେଖୁଛନ୍ତି କ'ଣ ଗ୍ରହ ରହୁଛନ୍ତି ଫୋର୍ଥ ହାଉସ୍ରେ, କେମିତି ସ୍ୱଭାବ ରହିବ ଆପଣଙ୍କର, କେମିତି ଡିସିସନ୍ ନେବେ ଆପଣ, କ'ଣ ପ୍ରିକସନ୍ କରିବେ ଆଲୋଚନା କରୁଛନ୍ତି। ଆଉ ଜଣେ କଲେଜ ଉଠୁଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ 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 ନମସ୍କାର ଆଜ୍ଞା। ନମସ୍କାର, କୁହନ୍ତୁ କାହା ବିଷୟ ଜାଣିବେ? ଭଗୀରଥ ପାତ୍ର ଆଜ୍ଞା, 1994 ଜନ୍ମ, ମଙ୍ଗଳବାର। ଆଚ୍ଛା, ଆଉ ଥରେ କୁହନ୍ତୁ ଜନ୍ମ ତାରିଖ ଆପଣଙ୍କର। 1994 ସାର। ସମୟ ମନେ ଅଛି? ଠିକ୍ ଅଛି, ଆପଣ ଆପଣଙ୍କର ସମୟ କନଫର୍ମ କରନ୍ତୁ, ଆମକୁ କଲ୍ କରିପାରିବେ, ଧନ୍ୟବାଦ। ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି, ଦେଖୁଛନ୍ତି ଫୋର୍ଥ ହାଉସ୍ରେ କେମିତି କଣ୍ଡିସନ୍ ନେଉଛି, ଯେମିତିକି ସୂର୍ଯ୍ୟ, ସୂର୍ଯ୍ୟ ଯଦି ଫୋର୍ଥ ହାଉସ୍ରେ ପୋଜିସନ୍ ନେଉଛି ଆପଣଙ୍କର ମାନସିକ ସ୍ଥିତି, ଆପଣଙ୍କର ଅଧିକା ଷ୍ଟ୍ରଙ୍ଗ୍ ନେଚର୍ ରହିବ, ମାନସିକ ସ୍ତରରେ ଅଧିକା ଷ୍ଟ୍ରଙ୍ଗ୍ ରହିବେ, ପରିବାରରେ ଅଧିକା ଗାଇଡେନ୍ସ ଆପଣଙ୍କର ରହିବ, ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆପଣ ଗାଇଡ୍ କରିବେ। ବହୁ ସମୟରେ ମଧ୍ୟ କିଛି ନା କିଛି ଶତ୍ରୁତା କ୍ରିଏଟ୍ ହୁଏ ଆପଣଙ୍କର, କିନ୍ତୁ ପର ମୁହୂର୍ତ୍ତରେ ଆପଣଙ୍କୁ ଲୋକ ବୁଝିବେ, ଆପଣଙ୍କର କଥାକୁ ଏପ୍ରିସିଏଟ୍ କରିବେ। ଯଦି ଫୋର୍ଥ ହାଉସ୍ରେ ସୂର୍ଯ୍ୟର ପୋଜିସନ୍ ନେଉଛି, ପ୍ରତ୍ୟେକ ସମୟରେ ଜଷ୍ଟିସ୍, ପ୍ରତ୍ୟେକ ସମୟରେ ନ୍ୟାୟ ଆପଣଙ୍କ ଭିତରେ ରହିବ, ଆପଣଙ୍କୁ ମଧ୍ୟ ପଜିଟିଭ୍ ମେଣ୍ଟାଲିଟି ରହିବେ। ଯଦି ସୂର୍ଯ୍ୟ ଉପରେ କିଛି ନେଗେଟିଭ୍ ପ୍ରଭାବ ରହୁଛି ତାହେଲେ ଆପଣ ଷ୍ଟ୍ରଗଲ୍ କରିବେ। ସୂର୍ଯ୍ୟ ଯଦି ରାହୁ ସହିତ କଞ୍ଜକ୍ସନ୍ କରୁଛି ତାହେଲେ ସମାଜରେ କିଛି ନା କିଛି ନେଗେଟିଭ୍ ରହିବ, ଆପଣଙ୍କର ଛବି ଖରାପ ହେବ, ଯାହା ବି ଡିସିସନ୍ ନେବେ ଆପଣ ପରିବାରରେ, ସମାଜରେ ଆପଣଙ୍କ ପାଇଁ ନେଗେଟିଭ୍ ହୋଇଯିବ। ସୂର୍ଯ୍ୟ କେତୁର ଯୋଗ ଯଦି ଫୋର୍ଥ ହାଉସ୍ରେ ପୋଜିସନ୍ ହେଉଛି ତାହେଲେ ଆପଣ ଲାଇଫ୍ରେ ପ୍ରପର୍ଲି ଡିସିସନ୍ ନେଇପାରିବେ ନାହିଁ, କିଛି ନା କିଛି ଷ୍ଟ୍ରଗଲ୍ କରିବେ। ସୂର୍ଯ୍ୟ ଶନିର ଯୋଗ ଯଦି ରହୁଛି ଫୋର୍ଥ ହାଉସ୍ରେ ତାହେଲେ ପରିବାରରେ ଅଧିକା ଶତ୍ରୁତା ରହିବ, ଆପଣଙ୍କ ସହିତ ଅଧିକ ଶତ୍ରୁ କ୍ରିଏଟ୍ ହେବେ, ଆପଣଙ୍କର ମାନସିକ ଅଶାନ୍ତି ବଢ଼ିବ ଆପଣଙ୍କ ଭିତରେ। ଯଦି ଫୋର୍ଥ ହାଉସ୍ରେ ସୂର୍ଯ୍ୟ ଶନିର କଞ୍ଜକ୍ସନ୍ ହେଉଛି, ଯଦି ସୂର୍ଯ୍ୟ ମଙ୍ଗଳର କଞ୍ଜକ୍ସନ୍ ହେଉଛି, ଅଧିକା ଷ୍ଟ୍ରେଟ୍ ଫର୍ୱାର୍ଡ଼ ଆପଣ ରହିବେ, ଅଧିକା ଲଜିକ୍ ରହିବ ଆପଣଙ୍କର। ଆଉ ଜଣେ କଲେଜ ଉଠୁଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ଆଜ୍ଞା, କୁହନ୍ତୁ କାହା ବିଷୟରେ ଜାଣିବେ? କୁହନ୍ତୁ ଝିଅଙ୍କ ଜନ୍ମ ତାରିଖ। ହ୍ୟାଲୋ ଶୁଣିପାରୁଛି ଆଜ୍ଞା, କୁହନ୍ତୁ ଜନ୍ମ ତାରିଖ। ହଁ ହ୍ୟାଲୋ ଆଜ୍ଞା, ଶୁଣିପାରୁଛି ଆପଣଙ୍କୁ, କୁହନ୍ତୁ ଜନ୍ମ ତାରିଖ ଝିଅଙ୍କର। ବାଗୁଡ଼ୁ କହୁଛି। ଆଜ୍ଞା ବାଗୁଡ଼ୁ କହୁଛି। ଆଜ୍ଞା ଜନ୍ମ ତାରିଖ କୁହନ୍ତୁ, ଶୁଣିପାରୁଛନ୍ତି ମୋତେ ଆପଣ? 14 January 1400 ଆଜ୍ଞା ମସିହା କୁହନ୍ତୁ। ଠିକ୍ ଅଛି ଆଜ୍ଞା, ଆପଣ ବହୁତ କନଫ୍ୟୁଜ୍ ଅଛନ୍ତି, ଆପଣ କନଫର୍ମ କରନ୍ତୁ, ଆପଣଙ୍କୁ ଆମକୁ କଲ୍ କରିପାରିବେ, ଧନ୍ୟବାଦ। ଦର୍ଶକ ବନ୍ଧୁ ଯେମିତିକି ଆଲୋଚନା କରୁଥିଲେ, ସୂର୍ଯ୍ୟ ଯଦି ଫୋର୍ଥ ହାଉସ୍ରେ ପୋଜିସନ୍ ନେଉଛି ଆପଣଙ୍କ ମାନସିକ ସ୍ଥିତି ଅଧିକା ବୋଲ୍ଡ ରହିବ। ସୂର୍ଯ୍ୟ ଏଗ୍ରେସନ୍ର କାରକର, ଗାଇଡେନ୍ସର କାରକର, ଯଦି ମଙ୍ଗଳ ସହିତ କଞ୍ଜକ୍ସନ୍ କରିବ ଆପଣଙ୍କ ଭିତରେ ଅଧିକା ଏଗ୍ରେସନ୍ ରହିବ ଏବଂ ଗାଇଡେନ୍ସ ମଧ୍ୟ ରହିବ, ଅଧିକା ଷ୍ଟ୍ରେଟ୍ ଫର୍ୱାର୍ଡ଼ ରହିବେ ଆପଣ, ଯାହା ବି ଡିସିସନ୍ ନେବେ ପଜିଟିଭ୍ ନେବେ,
କିନ୍ତୁ ବହୁତ ଶୀଘ୍ର ମଧ୍ୟ ନେବେ। ପରିବାର ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆପଣ ଗାଇଡ୍ କରିବେ। ସୂର୍ଯ୍ୟ ମଙ୍ଗଳର କଞ୍ଜକ୍ସନ୍ ଯେତେ ରହୁଛି ଫୋର୍ଥ ହାଉସ୍ରେ ଆପଣଙ୍କର ମାନସିକ ସ୍ଥିତି ଅଧିକ ଷ୍ଟ୍ରଙ୍ଗ ରହିବ। ବହୁତ ସମୟରେ କିଛି ନା କିଛି ମନ ମୋଟାପ ରହିବ କିନ୍ତୁ ପର ମୁହୂର୍ତ୍ତରେ ସମ୍ପର୍କରେ ମଧ୍ୟ ସୁଧାର ଆସିବ ଆପଣଙ୍କ ପାଇଁ। କିନ୍ତୁ ବିଶେଷ କରି ଦେଖନ୍ତୁ ସୂର୍ଯ୍ୟ ଯଦି ରାହୁ ସହିତ କଞ୍ଜକ୍ସନ୍ କରୁଛି, କେତୁ ସହିତ କଞ୍ଜକ୍ସନ୍ କରୁଛି ଏବଂ ଶନି ସହିତ ଯୋଗ କରୁଛି, ସେଥିପାଇଁ ଆପଣ ଷ୍ଟ୍ରଗଲ୍ କରିବେ। କିନ୍ତୁ ଯଦି ଶୁଭ ପ୍ରଭାବ ରହୁଛି ସୂର୍ଯ୍ୟ ଉପରେ ବୃହସ୍ପତିର, ବୁଧର, ଶୁକ୍ରର, ତାହେଲେ ଅଧିକା ପଜିଟିଭ ରହିବ। ପଜିଟିଭ ମେଣ୍ଟାଲିଟିର ଆପଣ ରହିବେ। ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ ଆପଣ ନ୍ୟାୟ କରିବେ, ଜଷ୍ଟିସ୍ ଆପଣ କରିବେ ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ। ପରିବାରରେ ବହୁତ ଭଲ ବାଲାନ୍ସ ମଧ୍ୟ ହୋଇପାରିବ, ମାନସିକ ଶାନ୍ତି ବହୁତ ଭଲ ହୋଇପାରିବ ଆପଣଙ୍କର। ଦେଖୁଛନ୍ତି, ଆଲୋଚନା କରୁଛନ୍ତି ଫୋର୍ଥ ହାଉସ୍ର କଣ୍ଡିସନ୍ କେମିତି ରହୁଛି, କେମିତି ଗ୍ରହ ରହୁଛନ୍ତି, କେମିତି ପ୍ରଭାବ ରହୁଛି ଗ୍ରହ ଉପରେ, କେତେ ଶୁଭ ପ୍ରଭାବ ରହୁଛି, କେତେ ଅଶୁଭ ପ୍ରଭାବ ରହୁଛି, ସେହି ହିସାବରେ ଆପଣଙ୍କର ମାନସିକ ସ୍ଥିତି ରହିବ, ଆପଣଙ୍କର ଡିସିସନ୍ ରହିବ। ଆସନ୍ତାକାଲି ଆଲୋଚନା କରିବ ଚନ୍ଦ୍ର କରିବା, ଚନ୍ଦ୍ର ଯଦି ଫୋର୍ଥ ହାଉସ୍ରେ ପୋଜିସନ୍ ରହୁଛି କେମିତି ମାନସିକ ଶାନ୍ତି ରହିବ ଆପଣଙ୍କର, କାହିଁକିନା ମନର କାରାଗ୍ରହ ଫୋର୍ଥ ହାଉସ୍ରେ ଯଦି ପୋଜିସନ୍ ରଖୁଛି କେତେ ଶୁଭ ପ୍ରଭାବ ରହିବ ଆପଣଙ୍କର ମନ ଭିତରେ, କେତେ ପଜିଟିଭ ରେସ୍ପନ୍ସ ମିଳିବ ପରିବାରରୁ ଆପଣଙ୍କର, କେତେ ପଜିଟିଭ ଡିସିସନ୍ ଆପଣ ନେଇପାରିବେ। ଆସନ୍ତାକାଲି ଆଲୋଚନା କରିବା କ'ଣ ରହିବ ବିଶେଷ ଯୋଗ ଆପଣଙ୍କର ଡୋମେଷ୍ଟିକ୍ ହ୍ୟାପିନେସ୍ ପାଇଁ, ଆଲୋଚନା କରିବା ଆସନ୍ତାକାଲି। ଆଜି ସମୟ ହୋଇଯାଇଛି, ରହୁଛି, ନମସ୍କାର।